4 ଫେବୃଆରୀ ମାଘ ସପ୍ତମୀ। ଆଜିର ଏହି ପବିତ୍ର ଦିନରେ ଗ୍ରହରେ ସୃଷ୍ଟି ହେଇଛି ଶୁଭ ଯୋଗ ସହିତ ଆଜିର ଦିନରେ ଦେବ ଗୁରୁ ବୃହସ୍ପତି, ଯିଏକି ଗୁରୁଙ୍କର ଗୁରୁ ବୃହସ୍ପତି, ନିଜର ରାଶିରେ ସିଧା ଚଳନ କରିଛନ୍ତି, ଯାହାର ପ୍ରଭାବ କି 5 ଗୋଟି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟରେ ଅଚାନକ ଭାବରେ ପରିବର୍ତ୍ତନ ଆସିବା ସହିତ ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 4 ତାରିଖ, ଯାହାକି ମାଘ ସପ୍ତମୀର ପୁଣ୍ୟ ତିଥି। ଏହି ତିଥିରେ ବ୍ୟକ୍ତିମାନେ ପବିତ୍ର ନଦୀରେ ସ୍ନାନ କରିବା ସହିତ ଦାନ ଧର୍ମ ମଧ୍ୟ କରିଥାନ୍ତି। ଏହା ସହିତ ବ୍ରାହ୍ମଣ ଭୋଜନ ମଧ୍ୟ କରିଥାନ୍ତି, ଯାହାକି ପୁଣ୍ୟ ପ୍ରାପ୍ତି ହେବା ସହିତ ପାପ ମଧ୍ୟ କ୍ଷୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ପୁଣ୍ୟ ତିଥିରେ ଗୁରୁଙ୍କର ଗୁରୁ ଦେବଗୁରୁ ବୃହସ୍ପତି ବୃଷ ରାଶିରେ ଯାହାକି ସିଧା ଚଳନ କରିଛନ୍ତି। ଦେବଗୁରୁ ବୃହସ୍ପତିଙ୍କ ଗତିର ପରିବର୍ତ୍ତନ ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ଯେଉଁ ସମୟରେ ଦେବଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିଥାନ୍ତି କିମ୍ବା ସେହି ରାଶିରେ ସିଧା ଚଳନ କରିଥାନ୍ତି, ତେବେ ଏହାର ପ୍ରଭାବ ଅତ୍ୟନ୍ତ ଶୁଭଙ୍କର ହୋଇଥାଏ ଏବଂ ଅଚାନକ ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ଦେଖାଯାଏ। ତେବେ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ହେଉଛନ୍ତି ଅତ୍ୟନ୍ତ ଶୁଭ ଗ୍ରହ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୃହସ୍ପତି ପ୍ରତ୍ୟକ୍ଷ ହେବା ଜୀବନରେ ବିଭିନ୍ନ କ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଆସିଥାଏ ଏବଂ ପ୍ରଗତିର ସଂକେତ ମଧ୍ୟ ମିଳିଥାଏ। ବିଶେଷ କରି ଦର୍ଶକ ବନ୍ଧୁ, ଆର୍ଥିକ ଲାଭ ହେବା ସହିତ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତି ହୋଇଥାଏ। ଏହା ସହିତ ପ୍ରତ୍ୟେକଟି କାର୍ଯ୍ୟ ନୂତନ ସୁଯୋଗ ମଧ୍ୟ ମିଳିବା ଆରମ୍ଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଧନ ଐଶ୍ୱର୍ଯ୍ୟର କାରକ ହୋଇଥାନ୍ତି ଏବଂ ଯେଉଁ ରାଶିର କୁଣ୍ଡଳୀରେ ଦେବଗୁରୁ ବୃହସ୍ପତିଙ୍କ ସ୍ଥିତି ମଜବୁତ ଥାଏ, ସେହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ଅଚାନକ ଭାବରେ ପରିବର୍ତ୍ତନ ହେବା ସହିତ ସମସ୍ତ ପ୍ରକାର କାର୍ଯ୍ୟରେ ମଧ୍ୟ ପରିପୂର୍ଣ୍ଣକ ମିଳିଥାଏ। ଏହା ସହିତ ଜୀବନର ହସ ଖୁସିର ବାତାବରଣ ମଧ୍ୟ ଲାଗି ରହିଥାଏ। ତେବେ ଦର୍ଶକ ବନ୍ଧୁ, ମାଘ ସପ୍ତମୀ ଆଜିଠାରୁ କେଉଁ ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ଉଜ୍ଜଳ ହେବା ସହିତ କେଉଁ ସବୁ ରାଶିଙ୍କ କୁଣ୍ଡଳୀରେ ଦେବଗୁରୁ ବୃହସ୍ପତିଙ୍କ ସ୍ଥିତି ଅତ୍ୟନ୍ତ ମଜବୁତ ରହିଅଛି, ଏହା ସହିତ ଦର୍ଶକ ବନ୍ଧୁ, ପ୍ରଭୁ ସଙ୍କଟ ମୋଚନଙ୍କ ଆଶୀର୍ବାଦ ସହିତ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ କେଉଁ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି, ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ଜାଣିବା ସେହି ସବୁ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଜାଣିବା ପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିତ ଭାବରେ ଦେଖନ୍ତୁ। ସେହିପରି ଦର୍ଶକ ବନ୍ଧୁ, ଚ୍ୟାନେଲରେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ମାଘ ସପ୍ତମୀରେ ଦେବଗୁରୁ ବୃହସ୍ପତିଙ୍କ ସିଧା ଚଳନ, ଯାହାକି ଆପଣଙ୍କ କୁଣ୍ଡଳୀରେ ଅତ୍ୟନ୍ତ ଶୁଭଦାୟକ ପ୍ରଭାବ ପକାଇବେ, ଯେଉଁଥିରେ କି ଆପଣଙ୍କ ଆର୍ଥିକ ସ୍ଥିତି ଅତ୍ୟନ୍ତ ଭଲ ରହିବ। ସେହିପରି ଦର୍ଶକ ବନ୍ଧୁ, ଯେଉଁମାନେ ବ୍ୟବସାୟ ବ୍ୟକ୍ତି ଅଛନ୍ତି, ଆପଣଙ୍କ ପାଇଁ କି ସମୟ ଅତ୍ୟନ୍ତ ଶୁଭ ରହିବ। ବ୍ୟବସାୟରେ ଉନ୍ନତି କରିବା ସହିତ ପ୍ରଚୁର ପରିମାଣରେ ଲାଭ କରିବେ। ଏହା ସହିତ ଦର୍ଶକ ବନ୍ଧୁ, ଷ୍ଟକ୍ ମାର୍କେଟରେ ନିବେଶ, ରିଏଲ ଇଣ୍ଡଷ୍ଟ୍ରି ଏବଂ ବୈଦେଶିକ ବାଣିଜ୍ୟ ଜଡ଼ିତ ବ୍ୟକ୍ତି ବିଶେଷଙ୍କ ପାଇଁ କି ଅତ୍ୟନ୍ତ ଭଲ ସମୟ ରହିଛି। ଏହି ସମୟରେ ଆପଣ ବହୁତ ଭଲ ଧନ ଅର୍ଜନ କରିବେ। ଚାକିରିରେ ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ଏହି ରାଶିର ବ୍ୟକ୍ତିମାନଙ୍କର ଦରମା ମଧ୍ୟ ବୃଦ୍ଧି ହେବ। ଏହା ସହିତ ଆପଣଙ୍କୁ ନୂଆ ଦାୟିତ୍ୱ ମଧ୍ୟ ମିଳିବାର ଯୋଗ ରହିଛି। ଶୁଭ ସମୟ ଥିବାରୁ ଆପଣଙ୍କ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ସମୟ କାଟିବେ। ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ଶୁଭ ସମୟ ଥିବାରୁ ଆପଣଙ୍କୁ ଏହି ସମୟ ଅବଧି ମଧ୍ୟରେ ନିଜର ପରିବାର ସହିତ ଦୂର ସ୍ଥାନ ଭ୍ରମଣ କରିଯିବାର ଅତ୍ୟନ୍ତ ଭାବରେ ଯୋଗ ରହିଛି। ଏହା ସହିତ ଦର୍ଶକ ବନ୍ଧୁ, ଏହି ସମୟ ଅବଧି ମଧ୍ୟରେ ଆପଣଙ୍କ ପରିବାରରେ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ରହିଛି। ଏହା ସହିତ ଦର୍ଶକ ବନ୍ଧୁ, ଦୀର୍ଘ ଦିନର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ଶୁଭ ସମୟ ଥିବାରୁ ନୂତନ ଗୃହ ପ୍ରବେଶ କରିବାର ଯୋଗ ରହିଥିବା ସହିତ ଆପଣ ଏହି ସମୟରେ ନୂତନ ଯାନବାହନ ମଧ୍ୟ କିଣିବାର ସୁଯୋଗ ପାଇବାର ଅତ୍ୟନ୍ତ ଭାବରେ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁ କି ମାଘ ସପ୍ତମୀ ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଦେବଗୁରୁ ବୃହସ୍ପତିଙ୍କ କୁଣ୍ଡଳୀରେ ଅତ୍ୟନ୍ତ ଶୁଭ ସ୍ଥିତି ରହିଥିବା ସହିତ ଭଗବାନ ହନୁମାନଙ୍କର ଆଶୀର୍ବାଦ ରହିଛି, ଯାହାଦ୍ୱାରା କି ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ ସମସ୍ତ ପ୍ରକାର କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି କରାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଏହି ସମୟରୁ ବୃଷ ରାଶିର ବ୍ୟକ୍ତିଙ୍କ କୁଣ୍ଡଳୀରେ ଦେବଗୁରୁ ବୃହସ୍ପତିଙ୍କର ଅତ୍ୟନ୍ତ ଶୁଭ ସ୍ଥିତି ରହିଛି। ଏବେଠାରୁ ବୃହସ୍ପତି ସିଧା ଚଳନ କରିବା ଦ୍ୱାରା ଆପଣଙ୍କ ଭାଗ୍ୟରେ ଅନେକ ପ୍ରକାର ପରିବର୍ତ୍ତନ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏଭଳି ସ୍ଥିତିରେ ବୃହସ୍ପତି ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି କରିବେ। ଏହା ସହିତ କ୍ୟାରିୟରରେ ଦୀର୍ଘ ଦିନ ଧରି ଚାଲି ରହିଥିବା କୌଣସି ପ୍ରତିବନ୍ଧକ ଦୂର ହେବ, ଯାହାକି ଆପଣଙ୍କୁ କ୍ୟାରିୟରରେ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ମିଳିବ। ଏହା ସହିତ ଦର୍ଶକ ବନ୍ଧୁ, ଶୁଭ ସମେତରୁ ଆପଣଙ୍କ ଉପରେ ଅତ୍ୟନ୍ତ ଭାବରେ ସକାରାତ୍ମକ ପ୍ରଭାବ ରହିବ। ଏହା ସହିତ ଦର୍ଶକ ବନ୍ଧୁ, ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣଙ୍କ ପରିବାରରେ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଯୋଗ ରହିଛି। ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବା ସହିତ ଆପଣଙ୍କ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ସମୟ କାଟିବେ। ସେହିପରି ଦର୍ଶକ ବନ୍ଧୁ, ଏହି ସମୟ ମଧ୍ୟରେ ଆପଣଙ୍କର ଅନେକ ଅସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ଶୁଭ ସମୟରୁ ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ଭଲ ରହିବ। ଦୀର୍ଘ ଦିନର ଶାରୀରିକ ଏବଂ ମାନସିକ ଚିନ୍ତା ମଧ୍ୟ ଦୂର ହେବ। ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ସେହିପରି ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ବିଦ୍ୟାରେ ବହୁତ ଭଲ ମନ ଲାଗିବା ସହିତ ଆସୁଥିବା ପ୍ରତ୍ୟେକଟି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅତ୍ୟନ୍ତ ଭାବରେ କୃତ ଲାଭ କରିବେ। ଶୁଭ ସମୟ ଥିବାରୁ ଏହି ରାଶିର ବ୍ୟକ୍ତି ବିଶେଷଙ୍କର ଯେଉଁମାନେ କି ଦୀର୍ଘ ଦିନ ପାଇଁ ବିବାହ ସ୍ଥିର ହୋଇପାରୁନି, ତେବେ ଆପଣଙ୍କ ପାଇଁ କି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଆପଣଙ୍କ ପାଇଁ କି ଭଲ ପ୍ରସ୍ତାବ ଆସିବା ସହିତ ବିବାହ ସ୍ଥିର ହେବାର ଅତ୍ୟନ୍ତ ଭାବରେ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁ କି ବୃହସ୍ପତିଙ୍କର ସିଧା ଚଳନ ଅତ୍ୟନ୍ତ ଭାବରେ ଶୁଭଦାୟକ ରହିବ, ଯାହାକି ଆପଣଙ୍କ ଜୀବନରେ ଅତ୍ୟନ୍ତ ସକାରାତ୍ମକ ପ୍ରଭାବ ମଧ୍ୟ ବଜାୟ ରଖିବେ। ଏହା ସହିତ ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବା ସହିତ ଆପଣଙ୍କର ପ୍ରତ୍ୟେକଟି ପ୍ରକାର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ମାଘ ସପ୍ତମୀରେ ସୃଷ୍ଟି ହୋଇଥିବା ଶୁଭ ରାଜଯୋଗ ସହିତ ବୃହସ୍ପତିଙ୍କ ସିଧା ଚଳନ, ଯାହାକି ଆପଣଙ୍କ କୁଣ୍ଡଳୀରେ ଅତ୍ୟନ୍ତ ଭାବରେ ସକାରାତ୍ମକ ପ୍ରଭାବ ପକାଇବେ, ଯାହାଦ୍ୱାରା କି ଆପଣଙ୍କର ଏବେଠାରୁ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ବନୁଛି। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଆରମ୍ଭ ହୋଇଥିବାରୁ ଏହି ସମୟରେ ଆପଣଙ୍କ ପୌତୁକ ସମ୍ପତ୍ତିରେ ମଧ୍ୟ ଲାଭବାନ ହୋଇପାରନ୍ତି। ଏହା ବ୍ୟତୀତ ଆପଣଙ୍କ ଆୟ ମଧ୍ୟ ହଠାତ୍ ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ଭଲ ରହିବ। ଶୁଭ ସମୟରୁ ଦୀର୍ଘ ଦିନର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିଛି। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବା ସହିତ ଆପଣଙ୍କର ଏହି ସମ୍ପର୍କ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବ। ଶୁଭ ସମୟରୁ ଶାରୀରିକ ସମସ୍ୟା ଦୂର ହେବ। ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ଏହା ସହିତ ଦର୍ଶକ ବନ୍ଧୁ, ପ୍ରଭୁ ସଙ୍କଟମୋଚନଙ୍କ ଆଶୀର୍ବାଦ ରହିଥିବାରୁ ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଶୁଭ ସମୟରୁ ସମାଜରେ ମାନ ସମ୍ମାନ ମଧ୍ୟ ପ୍ରତିଷ୍ଠା ହେବ। ଏହି ରାଶିର ବ୍ୟକ୍ତିମାନଙ୍କର ପାରିବାରିକ ସମସ୍ୟା ମଧ୍ୟ ଦୂର ହେବ। ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବା ସହିତ ଆପଣଙ୍କର ଏହି ସମୟ ଅବଧି ମଧ୍ୟରେ ପରିବାରରେ ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁ କି ବୃହସ୍ପତିଙ୍କର ସିଧା ଚଳନ ଅତ୍ୟନ୍ତ ଭାବରେ ଶୁଭଦାୟକ ରହିବ। ଏହା ସହିତ ଦର୍ଶକ ବନ୍ଧୁ, ଗ୍ରହରେ ସୃଷ୍ଟି ହୋଇଥିବା ଶୁଭ ଯୋଗର ଅତ୍ୟନ୍ତ ଭାବରେ ସକାରାତ୍ମକ ପ୍ରଭାବ ମଧ୍ୟ ରହିଛି, ଯାହାଦ୍ୱାରା କି ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଧୁବା ସହିତ ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଶୁଭ ସମୟରୁ ବେରୋଜଗାରୀ ବ୍ୟକ୍ତି ବିଶେଷଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଆପଣଙ୍କୁ ଖୁବ୍ ଶୀଘ୍ର ନିଜର ମନ ପସନ୍ଦର ଚାକିରି ମିଳିବା ସହିତ ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂତନ ବ୍ୟବସାୟ ଆରମ୍ଭ କରନ୍ତି, ତେବେ ଆପଣଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିଛି। ବ୍ୟବସାୟରେ ଉନ୍ନତି କରିବା ସହିତ ବହୁତ ଭଲ ଅର୍ଥ ଲାଭ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ କହି ରଖୁଛି ଯେ ଦେବଗୁରୁ ବୃହସ୍ପତିଙ୍କର ସିଧା ଚଳନ ଆପଣଙ୍କ ପାଇଁ କି ଅତ୍ୟନ୍ତ ଶୁଭଦାୟକ ହେବା ପାଇଁ ଯାଉଛି। ଏହା ସହିତ ପ୍ରଭୁ ସଙ୍କଟ ମୋଚନର ଆଶୀର୍ବାଦରୁ ଆପଣଙ୍କ ଜୀବନରେ ସମସ୍ତ ପ୍ରକାର ସଙ୍କଟ ମଧ୍ୟ ଦୂର ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ ଏବଂ ଆସୁଥିବା ସମୟ ମଧ୍ୟ ଆପଣଙ୍କ ପାଇଁ ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ମାଘ ସପ୍ତମୀରେ ଦେବଗୁରୁ ବୃହସ୍ପତି କରିବାକୁ ଯାଉଛନ୍ତି ସିଧା ଚଳନ, ଯାହାକି ଏହାର ପ୍ରଭାବ ଆପଣଙ୍କ ଉପରେ ଅତ୍ୟନ୍ତ ସକାରାତ୍ମକ ରହିବ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ଅନୁକୂଳ ପରିସ୍ଥିତି ଆରମ୍ଭ ହେବ। ଆପଣଙ୍କ ଜୀବନରେ ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ଶୁଭ ସମୟ ଆରମ୍ଭ ହେତୁରୁ ପ୍ରଭୁ ସଙ୍କଟ ମୋଚନଙ୍କ ଆଶୀର୍ବାଦରୁ ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ଭଲ ରହିବ। ଏହା ସହିତ ଦର୍ଶକ ବନ୍ଧୁ, ଆପଣଙ୍କ ପରିବାରରେ ହସ ଖୁସିର ବାତାବରଣ ମଧ୍ୟ ଲାଗି ରହିବ। ଏହି ରାଶିର ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ସମୟ କାଟିବେ। ଶୁଭ ସମୟ ଥିବାରୁ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଚାକିରି ସହିତ ଜଡ଼ିତ ଅଛନ୍ତି, ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଅନୁକୂଳ ରହିଛି। ଚାକିରିରେ ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ହେବ। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ବିଦ୍ୟାରେ ବହୁତ ଭଲ ମନ ଲାଗିବା ସହିତ ପ୍ରତ୍ୟେକଟି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅତ୍ୟନ୍ତ ଭାବରେ କୃତଲାଭ କରିବେ। ସେହିପରି ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ବହୁତ ଭଲ ସଞ୍ଚୟ ମଧ୍ୟ କରିବେ। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ ମକଦ୍ଦମା କାର୍ଯ୍ୟ ମଧ୍ୟ ସମାପ୍ତ ହେବ, ଯାହାକି ରାୟ ଆପଣଙ୍କର ସପକ୍ଷରେ ଯିବ। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଦୂର ଆପଣ ନୂତନ ଘର କିଣିବା ସହିତ ନୂତନ ଭୂମି ମଧ୍ୟ କିଣିପାରନ୍ତି। ଏହା ସହିତ ଦର୍ଶକ ବନ୍ଧୁ, ଯେଉଁମାନେ ବିଦେଶରେ ଯାଇ ପାଠ ପଢ଼ିବା ପାଇଁ କିମ୍ବା ଚାକିରି କରିବା ପାଇଁ ଦୀର୍ଘ ଦିନ ହେଲା ଆଶା ରଖିଥିଲେ, ତେବେ ଆପଣଙ୍କ ଆଶା ପୂରଣ ହେବା ପାଇଁ ଯାଉଛି, ଯାହାକି ଆପଣଙ୍କୁ ବିଦେଶରେ ପାଠ ପଢ଼ିବା ପାଇଁ ଏବଂ ଚାକିରି କରିବା ପାଇଁ ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ଶୁଭ ସମୟ ଥିବାରୁ ଏହି ରାଶିର ବ୍ୟକ୍ତି ବିଶେଷକୁ ବିଦେଶ ଯାତ୍ରା କରିବାର ମଧ୍ୟ ଅତ୍ୟନ୍ତ ଭାବରେ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ଏବେଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଦେବଗୁରୁ ବୃହସ୍ପତିଙ୍କ ସିଧା ଚଳନ ଆପଣଙ୍କ ଉପରେ ଅତ୍ୟନ୍ତ ଭାବରେ ସକାରାତ୍ମକ ପ୍ରଭାବ ରଖିବେ, ଯାହାଦ୍ୱାରା କି ଆପଣଙ୍କ ଭାଗ୍ୟରେ ଅନେକ ପ୍ରକାର ପରିବର୍ତ୍ତନ ଆସିବ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଧୁଆ ସହିତ ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି କରିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ବିଛା ରାଶି। ବୃହସ୍ପତିଙ୍କ ପ୍ରତ୍ୟେକଟି ଗତିରେ ବିଛା ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବିଶେଷଙ୍କ ପାଇଁକି ଅତ୍ୟନ୍ତ ଭାବରେ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଦର୍ଶକ ବନ୍ଧୁ, ବୃହସ୍ପତିଙ୍କ ସିଧା ଚଳନ କରିବା ମାତ୍ରେ ଆପଣଙ୍କ କୁଣ୍ଡଳୀରେ ଅତ୍ୟନ୍ତ ଭାବରେ ସକାରାତ୍ମକ ପ୍ରଭାବ ପକାଇବେ। ଏହା ସହିତ ପ୍ରଭୁ ସଙ୍କଟମୋଚନଙ୍କ ଆଶୀର୍ବାଦ ମଧ୍ୟ ରହିଛି, ଯାହାଦ୍ୱାରା କି ଦୀର୍ଘ ଦିନ ଧରି ଆପଣଙ୍କ ଜୀବନରେ ଜାରି ରହିଥିବା ସମସ୍ୟା ଦୂର ହେବା ପାଇଁ ଯାଉଛି। ଏହା ସହିତ ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିରୁ ଦେଖିବାକୁ ଗଲେ ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ରହିଛି, ଯାହାକି ଆପଣଙ୍କ ପରିଶ୍ରମର ଉଚିତ ଫଳାଫଳ ପାଇବେ। କ୍ୟାରିୟରରେ ଆପଣଙ୍କୁ ଅତ୍ୟନ୍ତ ସଫଳତା ପ୍ରାପ୍ତି ହେବ। ଶୁଭ ସମୟ ଥିବାରୁ ଶୁକ୍ର ଏବଂ ବୃହସ୍ପତିଙ୍କ ପ୍ରଭାବରୁ କ୍ୟାରିୟରରେ ଆପଣଙ୍କୁ ମଧ୍ୟ ଉନ୍ନତି ଆସିବ। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ଆର୍ଥିକ ସ୍ଥିତି ମଧ୍ୟ ଅତ୍ୟନ୍ତ ଭଲ ରହିବ। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ଆପଣଙ୍କୁ ଏହି ସମୟ ଅବଧି ମଧ୍ୟରେ କୌଣସି ବଡ଼ କାର୍ଯ୍ୟରେ ଅତ୍ୟନ୍ତ ସଫଳତା ପ୍ରାପ୍ତି ହେବ। ବ୍ୟବସାୟ ଦୃଷ୍ଟିରୁ ଦେଖିବାକୁ ଗଲେ ସମୟ ଅତ୍ୟନ୍ତ ଭଲ ରହିଛି। ବ୍ୟବସାୟରେ ଉନ୍ନତି କରିବା ସହିତ ପ୍ରଚୁର ପରିମାଣରେ ଲାଭ କରିବେ। ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ସମୟ ଆପଣଙ୍କ ପାଇଁକି ଭଲ ରହିଛି। ଏହି ସମୟରେ ଆପଣ ନୂତନ ବ୍ୟବସାୟ ଆରମ୍ଭ କରିବା ଦ୍ୱାରା ବ୍ୟବସାୟରେ ସଫଳତା ପ୍ରାପ୍ତି ସହିତ ଆପଣଙ୍କୁ ବହୁତ ବଡ଼ ଅର୍ଥ ଲାଭ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ବୃହସ୍ପତିଙ୍କ ସିଧା ଚଳନ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ପ୍ରମାଣିତ ହେବ, ଯାହାକି ଆପଣଙ୍କ ଭାଗ୍ୟରେ ଅଚାନକ ଅନେକ ପ୍ରକାର ପରିବର୍ତ୍ତନ ଆସିବା ସହିତ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ କହି ରଖୁଛି ଯେ ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଦେବଗୁରୁ ବୃହସ୍ପତିଙ୍କ ଓଲଟା ଚଳନ କରିବା ମାତ୍ରେ ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଆରମ୍ଭ ହେବା ସହିତ ପ୍ରଭୁ ସଙ୍କଟ ମୋଚନଙ୍କ ଆଶୀର୍ବାଦରୁ ସମସ୍ତ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଷଷ୍ଠ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଷଷ୍ଠ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ମୀନ ରାଶି। ମୀନ ରାଶିର ଶାସକ ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଏହି ସମୟରେ ବୃହସ୍ପତି ଏବଂ ଶୁକ୍ରଙ୍କ ସ୍ଥିତି ମଧ୍ୟ ଅତ୍ୟନ୍ତ ଶୁଭଦାୟକ ରହିଛି। ବୃହସ୍ପତିଙ୍କ ସିଧା ଚଳନ ହେଉଥିବା କାରଣରୁ ଆପଣଙ୍କ ଉପରେ ଅତ୍ୟନ୍ତ ଭାବରେ ଶୁଭ ପ୍ରଭାବ ପକାଇବେ। ଏହାଦ୍ୱାରା ଆପଣଙ୍କ ଜୀବନରେ ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ। ଜୀବନରେ ଲାଗି ରହିଥିବା ସମସ୍ତ ପ୍ରକାର ସମସ୍ୟା ମଧ୍ୟ ସମାଧାନ ହେବ। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟରୁ ହଠାତ୍ ଆପଣଙ୍କ ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଆସିବ। ଆପଣଙ୍କ ଆର୍ଥିକ ଉନ୍ନତି ହେବା ସହିତ ଦୀର୍ଘ ଦିନ ଧରି କରି ରହିଥିବା ଲୋନ୍ କରଜ ସମସ୍ୟା ମଧ୍ୟ ସୁଝି ଦେବା ପାଇଁ ଅତ୍ୟନ୍ତ ସକ୍ଷମ ହେବେ। ସେହିପରି ଦର୍ଶକ ବନ୍ଧୁ, ବେରୋଜଗାରୀ ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିଛି, ଯାହାକି ଆପଣଙ୍କୁ କୌଣସି ବଡ଼ କମ୍ପାନୀରୁ ଭଲ ଚାକିରି ମିଳିବାର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ଶୁଭ ସମୟରୁ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବା ସହିତ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ସମୟ କାଟିବେ। ଶୁଭ ସମୟରୁ ଯେଉଁମାନେ ବେପାର ବାଣିଜ୍ୟ ସହିତ ଜଡ଼ିତ ଅଛନ୍ତି, ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ବେପାର ବାଣିଜ୍ୟରେ ଉନ୍ନତି କରିବା ସହିତ ବହୁତ ଭଲ ଅର୍ଥ ଲାଭ ମଧ୍ୟ କରିବେ। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟରୁ ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହେବ। ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କ ପୌତୁକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହୋଇପାରନ୍ତି। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ନୂତନ ଯାନବାହନ କିଣିବାର ଯୋଗ ରହିଥିବା ସହିତ ଆପଣ ଏହି ସମୟ ଅବଧି ମଧ୍ୟରେ ନୂତନ ଗୃହ ପ୍ରବେଶ କରିବାର ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ଏହା ସହିତ ଦର୍ଶକ ବନ୍ଧୁ, ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ, ସମୟ ଅତ୍ୟନ୍ତ ଶୁଭ ରହିଛି, ଯାହାକି ଆପଣଙ୍କୁ ବିଦେଶ ଯାତ୍ରା କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ସେହିପରି ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିଛି। ବିଦ୍ୟାରେ ବହୁତ ଭଲ ମନ ଲାଗିବା ସହିତ ପ୍ରତ୍ୟେକଟି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅତ୍ୟନ୍ତ ଭାବରେ କୃତ ଲାଭ କରିବେ। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ଏହି ସମୟ ଅବଧି ମଧ୍ୟରେ ଆପଣଙ୍କ ପରିବାରରେ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଯୋଗ ରହିଛି। ଏହା ସହିତ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କ ଜୀବନ ସାଥୀ ମଧ୍ୟ ସାଥ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁ କି ଏହି ମାଘ ସପ୍ତମୀ ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଦେବଗୁରୁ ବୃହସ୍ପତିଙ୍କର ସିଧା ଚଳନ, ଯାହାକି ଆପଣଙ୍କ କୁଣ୍ଡଳୀରେ ଅତ୍ୟନ୍ତ ଭାବରେ ସକାରାତ୍ମକ ପ୍ରଭାବ ପକାଇଛନ୍ତି, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ଅନେକ ପ୍ରକାର ପରିବର୍ତ୍ତନ ଆରମ୍ଭ ହେବା ପାଇଁ ଯାଉଛି। ଏହା ସହିତ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ମଧ୍ୟ ସଫଳତା ମିଳିବ। ଶୁଭ ସମୟରୁ ପ୍ରଭୁ ସଙ୍କଟମୋଚନଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରୁ ସମସ୍ତ ପ୍ରକାର ସଙ୍କଟ ମଧ୍ୟ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏତେ ଥିଲେ ସେଇ ସବୁ ମହାଭାଗ୍ୟଶାଳୀ ରାଶି ଯାହାର କି ଏବେଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଦେବଗୁରୁ ବୃହସ୍ପତିଙ୍କ ସିଧା ଚଳନ କରିବା ମାତ୍ରେ ଭାଗ୍ୟ ଉଦୟ ହେବା ପାଇଁ ଯାଉଛି। ପ୍ରଭୁ ସଙ୍କଟ ମୋଚନଙ୍କ ଆଶୀର୍ବାଦରୁ ଏମାନଙ୍କର ସମସ୍ତ ପ୍ରକାର ସଙ୍କଟ ମଧ୍ୟ ଦୂର ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଙ୍କ ମଧ୍ୟରେ ଯେକୌଣସି ରାଶି ହେଇଥାଉ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।